ଗତ 24 ଘଣ୍ଟାରେ ରାଜ୍ୟରେ 5ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କେନ୍ଦ୍ରାପଡ଼ାରେ। ଆଉ ରାଜ୍ୟରେ ଗତ 24 ଘଣ୍ଟାରେ 16ଟି ଷ୍ଟେସନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସ କିମ୍ବା ଅଧିକ ରେକର୍ଡ କରାଯାଇଥିବା ବେଳେ 43.6 ଡିଗ୍ରୀ ସେଲସିୟସ ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବାରିପଦାଠାରେ। ଆଉ ଫୋର୍କାଷ୍ଟ ଆଗକୁ ଯେଉଁ ଆଗାମୀ 5 ଦିନର ଫୋର୍କାଷ୍ଟ କୁହାଯାଇପାରିବ, ଆଗାମୀ 5 ଦିନରେ ହିଟ୍ ୱେଭ୍ କଣ୍ଡିସନ ମାନେ ଗ୍ରୀଷ୍ମ ପ୍ରବାହ, ୱାର୍ମ ନାଇଟ୍ ଗରମ ରାତ୍ରି ଏବଂ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଟୋଟାଲ୍ ରହିବ ଓଡ଼ିଶାରେ। ଆଉ ଆଗକୁ 5 ଦିନ ପର୍ଯ୍ୟନ୍ତ ଏହି କଣ୍ଡିସନ ପରସିଷ୍ଟ ରହିବାର ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ରେନ୍ଫଲ୍ ଆକ୍ଟିଭିଟି ମାନେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି। 30-40 କିଲୋମିଟର ତକ ଯାଇପାରେ, ତା ସହିତ ବର୍ଷା ବି ହେଇପାରେ ଆପଣଙ୍କର 20, 21, 22, 23 ତାରିଖ। କିନ୍ତୁ ତା ପୂର୍ବରୁ 17, 18, 19, 20, 21 ତାରିଖ ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରଭାବ ପୁରା ରାଜ୍ୟରେ ରହିବ। ପୁରା ରାଜ୍ୟରେ ବହୁତ ସାରା ଜାଗାରେ 40 ଡିଗ୍ରୀ, କମ୍ସେକମ୍ 40 ଡିଗ୍ରୀ ଟେମ୍ପରେଚର୍ ତ ଯିବ ହିଁ ଯିବ। ଦିନ ତାପମାତ୍ରା 40 ଡିଗ୍ରୀ ଟେମ୍ପରେଚର୍ ରହିବା ସହିତ କିଛି କିଛି ଜାଗାରେ 43-45 ଡିଗ୍ରୀ ଟେମ୍ପରେଚର୍ ବି ପହଞ୍ଚିବାର ସମ୍ଭାବନା ରହିଛି। ଯେମିତିକି ନୟାଗଡ଼, ମୟୂରଭଞ୍ଜ, ନୂଆପଡ଼ା, ଗଜପତିରେ ଆମେ ସିଭିଅର୍ ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି, ଯେଉଁଟାକି ଡେ 2 ଡେ 3 ମାନେ କାଲି ଆଉ ବୃହଦିନ 18 ତାରିଖ 19 ତାରିଖରେ ସିଭିଅର୍ ହିଟ୍ ୱେଭ୍ କଣ୍ଡିସନ ଗୋଟେ ଦୁଇଟା ଜାଗାରେ ବି ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ନୟାଗଡ଼, ମୟୂରଭଞ୍ଜ, ନୂଆପଡ଼ା, ଗଜପତି। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ଦିନ ତାପମାତ୍ରା 45 ଡିଗ୍ରୀ ତକ ବି ପହଞ୍ଚିପାରିବାର ସମ୍ଭାବନା ରହିଛି, ମାନେ 43-45 ଡିଗ୍ରୀ ତକ ଯାଇପାରିବାର ସମ୍ଭାବନା ଅଛି। ସେଗୁଡ଼ିକ ହେଲେ ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ ଆଉ ମାଲକାନଗିରି। ମ୍ୟାଡ଼ାମ୍, 21 ପର ଠାରୁ କହିପାରିବା କି ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିବ, କିଛି ଟେମ୍ପରେଚର୍ କମିବ? 21 ତାରିଖ ପର ଠାରୁ 21 ତାରିଖରେ ମୋଷ୍ଟଲି ଯେଉଁ ଆମର ଦକ୍ଷିଣ ଓଡ଼ିଶା ରହିଛି, ଦକ୍ଷିଣ ଓଡ଼ିଶା, ଇଣ୍ଟିରିୟର ଓଡ଼ିଶା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଛି, ସେଥିରେ ଟେମ୍ପରେଚର୍ କିଛିଟା ରାହତ ମିଳିପାରିବାର ସମ୍ଭାବନା ରହିଛି। କାରଣ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ 21 ତାରିଖ ଆଡ଼କୁ 20-21 ତାରିଖ ଆଡ଼କୁ ଆଇସୋଲେଟେଡ଼୍ ପ୍ଲେସେସ୍ରେ ଗାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଠୀ ୱିଣ୍ଡ ମାନେ ଝଡ଼ ତୋଫାନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ଫଳରେ ଦିନ ତାପମାତ୍ରା କମିବାର ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାରେ ଦିନ ତାପମାତ୍ରା ଯେମିତି ଏବେ ଚାଲିଛି ସେମିତି ମେଣ୍ଟେନ୍ ରହିବ 21 ତାରିଖ ପର୍ଯ୍ୟନ୍ତ। ଆଭ୍ୟନ୍ତରୀଣ ଓଡ଼ିଶା ମାନେ ଇଣ୍ଟିରିୟର ଓଡ଼ିଶାରେ, ଇଭିନ୍ ନର୍ଦର୍ନ ପାର୍ଟ ଅଫ୍ ଓଡ଼ିଶା, ସାଉଥ୍ ଇଣ୍ଟିରିୟର ଓଡ଼ିଶାରେ ନାଇଟ୍ ୱାର୍ମ ନାଇଟ୍ ମାନେ ଗରମ ରାତ୍ରି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ କି 2-3ଟା ଡିଷ୍ଟ୍ରିକ୍ଟରେ ହେଇପାରେ। ତା'ର ଇମ୍ପାକ୍ଟ ରହିବ କି ୱାର୍ମ ନାଇଟ୍ ହେଲେ ଗରମ ବହୁତ ରହିବ, ସେଥିପାଇଁ କି ଘରେ ଥଣ୍ଡା କରିବା, କୁଲର୍ ଫୁଲର ଲଗାଇବା ପାଇଁ ପଡ଼ିବ, ଫ୍ୟାନ୍ ହାଇ ସ୍ପିଡ଼ ଦେବାକୁ ପଡ଼ିବ, ଏସି ଲଗାଇବା ଲଗାଇଲେ ବି ଭଲ। ଆଉ ମୋଷ୍ଟଲି ଗରମକୁ ଆଭଏଡ଼ କରିବା ପାଇଁ ନର୍ମାଲ୍ ଟେମ୍ପରେଚର୍ ବର୍ତ୍ତମାନ କେତେ ଡିଗ୍ରୀ ଅଛି? ଏବେ ବର୍ତ୍ତମାନ ଯେଉଁ ଆମର ବାରିପଦାଟା ଅଛି 5.5 ଡିଗ୍ରୀ ସେଲସିୟସ ଏବେ ବର୍ତ୍ତମାନ। ଆଉ ସମସ୍ତେ ଆଉ କେତେଟା ଡିଷ୍ଟ୍ରିକ୍ଟ 4.4, 3.5, ମୋଷ୍ଟ ଅଫ୍ ଦ ଡିଷ୍ଟ୍ରିକ୍ଟରେ ଏବଭ୍ ନର୍ମାଲ୍ ଟୁ ଆପ୍ରିସିଏଟ୍ଲି ଏବଭ୍ ନର୍ମାଲ୍ କରିଛି। ଆଜି ମ୍ୟାମ୍ ଲାଗୁଛି 45 ଆଜି ହାଏଷ୍ଟ 41-42 ଯାଇପାରେ ବହୁତ ଜାଗାରେ, କିନ୍ତୁ ଏକ ଜାଗାରେ 43 ଯାଇପାରେ। 24 ଆୱାର୍ସ ପାଇଁ କେତେ ଭୁବନେଶ୍ୱରରେ ହିଟ୍ ୱେଭ୍ କଣ୍ଡିସନ ରହିବ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ ଜାଗାରେ ହିଟ୍ ୱେଭ୍ କଣ୍ଡିସନ, ବଟ୍ ସିଭିଅର୍ ହିଟ୍ ୱେଭ୍ କଣ୍ଡିସନ ଏବେ ଦେଖାଯାଉ ନାହିଁ। କାରଣ ଆମର ଯେଉଁ ଭୁବନେଶ୍ୱର ନର୍ମାଲ୍ ବି କାଫି ହାଇ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ନର୍ମାଲ୍ ଯେଉଁ ନର୍ମାଲ୍ ଟେମ୍ପରେଚର୍
हेलो 10th एग्जामिनर्स आपण माने एमटी का स्कूल खोजुचंती की जेउंठी इंटीग्रेटेड कोचिंग पाई परबे तेबे टीएससी गुरुकुल जोग दियंतु जे एकेडमिक लर्निंग पार्टनर फिजिक्स वाला सहित अनुमोदित कॉल 9438782020।